ଆଜ୍ଞା, ନମସ୍କାର। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ମୋର ଓଡ଼ିଶାର ଯେତେ ଆମର ପିଲା ସବୁ ସ୍କୁଲରେ ପାଠ ପଢ଼ୁଛନ୍ତି, ଓଡ଼ିଆ ସ୍କୁଲ ପିଲାମାନେ, ସରକାରୀ ସ୍କୁଲ ପିଲାମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ କି ବର୍ତ୍ତମାନ ଆପଣମାନଙ୍କର ଏଇ ଜୁନ୍ ମାସରୁ ପାଠପଢ଼ା ସମୟ ଆସିଗଲା। ଆପଣ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି। ମୋର ସମସ୍ତ ଆମର ଓଡ଼ିଶାର ଆମର ଯେତେ ବାପା ମା' ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ହେଉଛି ଜଣେ ଶିକ୍ଷାବିତ୍, ଜଣେ ରିଟାୟାର୍ଡ ହେଡ଼ମାଷ୍ଟର। ମୋ ନାଁ ଜଲିଲ ଖାଁ। ମୁଁ ଏତିକି କହିବି ଯେ ଆମେ ଆମର ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା। ପିଲାମାନେ ଯାଇ ସ୍କୁଲରେ ପାଠ ପଢ଼ିବେ। ଏଇ ଯେଉଁ ଯାହା ସବୁ ବାହାରିଛି ବିଭିନ୍ନ ପ୍ରକାର ଗୀତ, ଏଗୁଡ଼ା ଗୀତ ଗୀତ, ସେ ତାକୁ ଆମେ ବାଦ ଦେଇଦେବା। ସେଥିରେ ଆମ ପିଲାଙ୍କୁ ଭର୍ତ୍ତି କରିବାନି। ଆମେ ଆମ ପିଲାଙ୍କୁ ସ୍କୁଲରେ ଛାଡ଼ିବା। ଆମର ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ, ସେମାନଙ୍କ ଉପରେ ଆମେ ନିର୍ଭର କରିବା। ସେଠି ଆମର ଶୈକ୍ଷିକ ପରିବେଶ ତିଆରି କରିବା, ଯାହାଦ୍ୱାରା ଆମ ପିଲା ପାଠ ପଢ଼ିବେ। ଆମର ଦିନ ଗଡ଼ି ଯାଉଛି ତ ପିଲାମାନେ ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ। ଏସବୁ ଆମେ ପସନ୍ଦନି। ଶିକ୍ଷା ବିଭାଗ ଅଛି, ସରକାର ଅଛନ୍ତି, ଆମର ସବୁ ଶିକ୍ଷାବିତ ଅଛନ୍ତି, ସେମାନେ ସେ କଥା ବୁଝିବେ। କିନ୍ତୁ ଆମର ଦାୟିତ୍ୱ ହେଲା, ଆମ ମୁଖ୍ୟ ଦାୟିତ୍ୱ ଆମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା। ପିଲାମାନେ ଯେମିତି ସ୍କୁଲରେ ପାଠ ପଢ଼ିବେ, ଶୈକ୍ଷିକ ପରିବେଶକୁ ଆମେ ଭଲ ଭାବରେ ତିଆରି କରିବା। ପିଲାମାନେ ସେଇ ପ୍ରକାର ମଧ୍ୟ ଗଣିତ, ବିଜ୍ଞାନ ସବୁ ପାଠ ପଢ଼ିବେ। ନିଶ୍ଚିତ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ପାଠ ପଢ଼ିବେ, ଠିକ୍ ଆଉ ସେମାନେ ଠିକ୍ ଲେଖେଇବେ, ଠିକ୍ ପାଠ ପଢ଼ିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ଆମେ ଭରସା ରଖିବା ଆମର ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ। ଏବଂ ଆମେ, ମୁଁ, ଆପଣ, ଆମେ ସମସ୍ତେ ଭାଇ ଭଉଣୀ, ବାପା ମା ଏବଂ ଯେତେବେଳେ ଗାଁ ଗଣ୍ଡାରେ ଆମେ ଅଛୁ, ଭଦ୍ରକ, ସମସ୍ତେ ଲାଗି ପଡ଼ିବା। ଆମ ଗାଁ ସ୍କୁଲରେ, ସବୁ ଜାଗାରେ ଆମେ ସ୍କୁଲ ଯାଇକି ଚେଷ୍ଟା କରିବା, ପିଲାମାନେ ମନ ଦେଇକି ପାଠ ପଢ଼ନ୍ତୁ, ନିଟ୍ ସେମାନେ ସ୍କୁଲକୁ ଆସନ୍ତୁ। ନମସ୍କାର, ଧନ୍ୟବାଦ।